ଶୁଣୁନାହାନ୍ତି ମୁଁ ଏଇଠି 500 ଆଣିଛି ନେ 500 ଟଙ୍କା ଏଥିରେ ଖୁସି ଅଛି ହାଇ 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 ଇଏ ମୋ ଚପଲଟା ବା ଛିଡ଼ି ଯାଇଛି ମୁଁ ଯାଉଛି ଚପଲ କିଣିକି ନେଇକି ଆସିବି ହାଇ ମୋର ଏଇଠି ଛିଣ୍ଡି ଯାଇଛି ମୁଁ ଏଇଠି ସିଲେଇ କରୁଛି ଚୁପ୍ କର ତମେ ଖାଲି ପାଦରେ ଯାଅ ମୁଁ ଯାଉଛି ମୋର ଚପଲ ନେଇକି ଆସିବି ଅତି ଗୋଟେ ଏମିତି ମାଇକିନା ଭାଗ୍ୟରେ ଥିଲେ ଶୁଣ ମାସେ ହେଲାଣି ମୋର ଚପଲ ଛିଣ୍ଡିଲାଣି ମୁଁ ସିଲେଇ କରି টাকা ମାରିକିରି ପିନ୍ଧୁଛି 500 ଟଙ୍କା ନେଇ ମତେ ସାଙ୍ଗେ ସାଙ୍ଗେ ଚିତା କାଟିଦେଲା କଣ କହିବ ହେ ଭଗବାନ ଇଏ ତମର କି ପ୍ରକାର ନୀଳା ବା ବା ଗଇତା ମାନେ ଏଠି ନଉଛନ୍ତି କିଳା ମାଇକିନିଆ ବୋଲୁଛନ୍ତି ପଦୁଅ ତୋଳା ଓ ହଉ ସେ ଯାହା ହଉ ପୁରା ଖଣ୍ଡେ ଖାଇଦବା ଯିବା ଆଉ